ରାଜନୀତି ନ ଓହ୍ଲେଇଲେ ଆମେ ସେବା କରିପାରିବାନି ଠିକ୍ ସେ। ଆମମାନେ ଶିକ୍ଷିତ ଯେଉଁମାନେ ଅଛେ ସମାଜର, ଯଦି ଆମମାନେ ସମସ୍ତେ ବାହାରେ ହିଁ ରହିଯିବା କି ଆମେ ଚାକିରିରେ ରହିଯିବା, ତାହେଲେ ଏ ଯେଉଁ ରାଜନୀତି ଯେଉଁ ସେବା ନୀତି ଯେଉଁ ଅଛି ସେଇଟାକୁ କରିବ କିଏ? ଆମ ସହିତ ଅଛନ୍ତି ସ୍ୱେଚ୍ଛାକୃତ ଅବସର ନେଇଥିବା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କର ସାନ ପୁଅ ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ତ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଏ ଯେଉଁ ସ୍ୱେଚ୍ଛାକୃତ ଅବସର ନେଲେ କ'ଣ କହିବେ ତାକୁ ନେଇ? ସାର୍, ମୁଁ ଚାହିଁବି ଯେ ଆଜି ଭଳିଆ ପବିତ୍ର ଦିନରେ ଯେଉଁଠି ସ୍ୱାମୀ ବିବେକାନନ୍ଦଙ୍କୁ ମନେ ପକାଯାଏ, ସିଏ ତାଙ୍କ ୟୁଥରୁ ହିଁ ଯେମିତି ତ୍ୟାଗ କରିଥିଲେ, ସମସ୍ତେ ଟିକେ ଟିକେ ତ୍ୟାଗ କରିବା ଦରକାର ନିଜ ମାଟି ପାଇଁ, ନିଜ ଦେଶ ପାଇଁ। ମୁଁ ଆଜି ଭଳିଆ ଦିନ ଏଇଥିପାଇଁ ବାଛିଥିଲି, ସେଇ ଶ୍ରୀ ସ୍ୱାମୀ ବିବେକାନନ୍ଦଙ୍କ ପାଇଁକି ୟୁଥ୍ ଡେ ହିସାବରେ ଆମେ ୟୁଥ୍ ମାନେ ଯେଉଁମାନେ ସବୁ ବାହାରକୁ ପଳେଇଛି କି ବାହାରକୁ ଅନେଇଛି, ଆମେ ପୁଣି ଭିତରକୁ ଅନେଇବା ଦରକାର, ଆମ ଘରକୁ ଅନେଇବା ଦରକାର, ଆମ ମାଟିକୁ ଅନେଇବା ଦରକାର। ଯେମିତି ଆମ ପୂର୍ବପୁରୁଷ ସମସ୍ତେ ତ୍ୟାଗ କରିଥିଲେ ଦେଶ ପାଇଁକି, ଆମକୁ ସମସ୍ତେ ଟିକେ ଟିକେ ତ୍ୟାଗ କରିବାକୁ ପଡ଼ିବ। ମୁଁ ଯେଉଁ ଚାକିରି ଛାଡ଼ିକି ଆସିବା, ତାଙ୍କ ଆଗରେ ବହୁତ ଛୋଟିଆ ତ୍ୟାଗ, ସେଇଟା ବହୁତ ହି ଛୋଟିଆ ତ୍ୟାଗ। ମୁଁ କରିପାରୁଛି ଏଇ ତ୍ୟାଗ, ଆପଣମାନେ ବି ସମସ୍ତେ କରିପାରିବେ। ଆସିଲେ ଯେଉଁ ଭଲପାଇବା ଦେଖୁଛନ୍ତି ଏଇଠି, ଯେଉଁମାନେ ଭଉଣୀମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ବଡ଼ ଭାଇମାନେ ହୁଅନ୍ତୁ, ଯେଉଁ ଭଲପାଇବାଟା ସେଇଟା ମୋର ଟାଣି ଆସିଛି। ବହୁତ ଥର ମୋତେ ମନରେ ଆସିଥିଲା ଯେ କାହିଁ ଛାଡ଼ିବି, କ'ଣ ଛାଡ଼ିବି, କିନ୍ତୁ ଏ ଭଲପାଇବା, ଏ ଦାୟିତ୍ୱ, ଏ ଯେଉଁ ଦେଶର ଯେଉଁ ସେବା, ତାକୁ ନେଇକି ଯେଉଁ ଇଚ୍ଛାଟା ମୋ ଭିତରେ ଥିଲା ସେଇଟା ହେଇଛି। ସେଇଥିପାଇଁ ଛାଡ଼ିକି ଆସିବାଟା ବହୁତ ସହଜ ନଥିଲା, ବହୁତ କଷ୍ଟ। ମୁଁ ଭାବୁଛି ଯେ ମୁଁ ଗୋଟେ ଛୋଟ ପ୍ରେରଣା ହେଇପାରେ ଓଡ଼ିଶା ମାଟି ପାଇଁ, ଓଡ଼ିଶାର ୟୁଥ୍ ପାଇଁକି, ଯେଉଁମାନେ ବାହାରକୁ ଯାଇଛନ୍ତି ହେରି। ଆପଣମାନେ ଶିକ୍ଷିତ, ଏଷ୍ଟାବ୍ଲିଶ, ନିଜେ କ୍ୟାରିୟର ବନେଇ ସାରିଲେଣି, ଏବେ ସମୟ ଆସିଲାଣି ଆପଣମାନେ ଟିକେ ଫେରିକି ଆସନ୍ତୁ। ଆପଣଙ୍କୁ ରାଜକୀୟ ଢଙ୍ଗରେ ସ୍ୱାଗତ କରାଗଲା, ଆଉ ଚର୍ଚ୍ଚା ହେଉଛି ଯେ ଆପଣ ରାଜନୀତିକୁ ଓହ୍ଲେଇବେ। ନାଇଁ ନାଇଁ, ରାଜନୀତିକି ତ ମୁଁ ଯେମିତି ହେଲେ ରାଜନୀତି ପାଇଁକି ହିଁ ଏ ତ୍ୟାଗ କଲି। ରାଜନୀତିକି ନ ଓହ୍ଲେଇଲେ ଆମେ ସେବା କରିପାରିବାନି ଠିକ୍ ସେ। ଆମମାନେ ଶିକ୍ଷିତ ଯେଉଁମାନେ ଅଛେ ସମାଜର, ଯଦି ଆମମାନେ ସମସ୍ତେ ବାହାରେ ହିଁ ରହିଯିବା କି ଆମେ ଚାକିରିରେ ରହିଯିବା, ତାହେଲେ ଏ ଯେଉଁ ରାଜନୀତି ଯେଉଁ ସେବା ନୀତି ଯେଉଁ ଅଛି ସେଇଟାକୁ କରିବ କିଏ? ତ ଆମ ଭଳିଆ ପିଲା ଆସିବା ଦରକାର, ଖାଲି ମୁଁ ନୁହଁ, ହଜାର ହଜାର ଟ୍ୟାଲେଣ୍ଟେଡ୍ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ଅନୁରୋଧ ଟିକେ ଯେମିତି ବି ହଉ ଟିକେ ପଛକୁ ଅନାନ୍ତୁ, ଦେଶକୁ ଅନାନ୍ତୁ, ଦେଶ ମାଟି ପାଇଁ ଆସନ୍ତୁ, ଲଢ଼େଇ କରିବା। ଯୁବକଙ୍କୁ ନେଇ କ'ଣ କହିବେ? ଯୁବକଙ୍କ ଭୋଟ ସଂଖ୍ୟାଟା ବି ବଢ଼ିଛି, ଭୋଟରଙ୍କ ସଂଖ୍ୟା, ଯୁବକ ଭୋଟର ସଂଖ୍ୟା, ଭୋଟର ତ ବଢ଼ିଛି। ଆମମାନେ ୱାନ୍ ଅଫ୍ ଦ ୟଙ୍ଗେଷ୍ଟ ନେସନ୍ସ କହିବାକୁ ଗଲେ, ମ୍ୟାକ୍ସିମମ୍ ଯୁବକ ଅଛନ୍ତି ଏବେ, ସମସ୍ତେ ଶିକ୍ଷିତ ବି, ସମସ୍ତଙ୍କ ପାଖରେ ମୋବାଇଲ ଅଛି, ଇନଫର୍ମେସନ୍ ଅଛି, ସମସ୍ତେ କିଛି ନା କିଛି କରିପାରିବେ ଆମ ମାଟି ପାଇଁ, ଚାହିଁଲେ କିଛି ନା କିଛି କରିପାରିବେ। ଛୋଟ ଛୋଟ ତ୍ୟାଗ ଦରକାର, ବହୁତ ବଡ଼ ତ୍ୟାଗ ଦରକାର ନାହିଁ, ମୋ ଭଳିଆ ସମସ୍ତେ ଚାକିରି ଛାଡ଼ିକି ଆସିବା ଦରକାର ନାହିଁ। ଯେଉଁମାନେ ଏଇଠି ବି ଅଛନ୍ତି, କିଛି କିଛି ସମୟ କାଢ଼ନ୍ତୁ ସେବା ପାଇଁ, କ୍ୱେଶ୍ଚିନ୍ ପଚାରିବା ପାଇଁକି, ଠିକ୍ ବ୍ୟକ୍ତିକୁ ଚୟନ କରିବା ପାଇଁକି, ଭୋଟ ବି ଠିକ୍ ସେ ଦେବେ। ବିଭିନ୍ନ ପ୍ରକାର ସମସ୍ୟା ଅଛି, ମୁଁ ଆଗରୁ ହାଫ୍ ଟାଇମ୍ ଦେଇପାରୁଥିଲି, ଆ ପରଠୁ ଫୁଲ୍ ଟାଇମ୍ ଦେବି, ଯାହା ଯାହା ସମସ୍ୟା ଅଛି ସମାଜକୁ ଆଣିବି, ତାର ସମାଧାନ କେମିତି ହେଇପାରିବ ତା ପାଇଁ ଲଢ଼େଇ କରିବା। ସ୍ପେଶିଆଲି ୟୁଥ୍ ମାନଙ୍କ ପାଇଁ ରେପ୍ରେଜେଣ୍ଟେସନ୍ କରିବା ପାଇଁକି ମୁଁ ଚାହୁଁଛି, ୟୁଥ୍ର ରେପ୍ରେଜେଣ୍ଟେସନ୍ ମୁଁ କରିବି। ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଛି ଯେ ମନ୍ମଥ ରାଉତ କୋଉ ଦଳରୁ ଠିଆ ହେବେ, କ'ଣ କହିବେ ତାକୁ ନେଇ? ଆଜି ମନ ବି ଭଲ ନାହିଁ, ଆଜି ଭଳିଆ ଦିନରେ ମୁଁ କୋଉ ଦଳ ବିଷୟରେ କହିବାଟା ଉଚିତ ହେବନି, କି କୋଉ ଦଳରୁ ଛିଡ଼ା ହେବି କି କୋଉ ଦଳରୁ ଛିଡ଼ା ହେବିନି, ଏଇଟା କହିବାଟା ଉଚିତ ହେବନି। ଆଜି ମୁଁ ଭାବୁଛି ଏଇ ଯେଉଁ ଭଲପାଇ ଆପଣ ଦେଖୁଛନ୍ତି, ଏଇ ଯେଉଁ ହଜାର ହଜାର ସଂଖ୍ୟାରେ ସବୁ ଆସିଛନ୍ତି ବଡ଼ ଭାଇମାନେ ଭଉଣୀମାନେ, ମୁଁ ତାଙ୍କ ସାଥିରେ କିଛି ସମୟ ବିତେଇବାକୁ ଚାହୁଁଛି। ମନରେ କିଛିଟା ଦୁଃଖ ଅଛି, ଏ ଦୁଃଖଟା ପୁଣି ମିଟିବାର ଦରକାର, ପୁଣି କାମରେ ଲାଗିଯିବାର ଦରକାର। ମୁଁ କିଛି ସମୟ ନେବି ଆ ବିଷୟରେ, ରାଜନୀତି ଉପରେ ପୁରା ଡିଟେଲରେ କଥା ହେବା ପାଇଁ କିଛି ସମୟ ନେବି। କେତେ ଦିନ ଲାଗିବ ସାର୍ ଜାଣିବା ପାଇଁ କୋଉ ଦଳରୁ ଠିଆ ହେବେ ବୋଲି? ଯାହା ବି ଜାଣିବେ ମୋ ବାବା ହିଁ ଆନାଉନ୍ସ କରିବେ, ମୋ ବାପା ହିଁ ମୋତେ ଶିଖେଇଥିଲେ, ସିଏ ହିଁ ସବୁକିଛି ମୋର। ରାଜନୀତିରେ ଆଣିବା ଲୋକ ସିଏ, ଶିଖିବା ଲୋକ ସିଏ, କାମ କରିବା ଲୋକ ସିଏ, କେମିତି ଆଗକୁ କରିବ ବି ତା ବିଷୟରେ ବି ସିଏ ହିଁ କରିଛନ୍ତି, ସବୁ ସିଏ ଆନାଉନ୍ସ କରିବେ ନିଜେ। ଆପଣ ଦେଖିପାରୁଥିଲେ ଯେ ସିଏ କହୁଥିଲେ ସେବା ମନୋବୃତ୍ତି ନେଇ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଛନ୍ତି, ଆଉ କେଉଁ ଦଳରୁ ସିଏ ଲଢ଼ିବେ ତାହା ବହୁତ ଜଲ୍ଦି ସିଏ ଡିସ୍କ୍ଲୋଜ୍ କରିବେ, ଲୋକଙ୍କୁ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନ ଜେନାଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।